ସମଗ୍ର ବିଶ୍ୱରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି ଏବଂ ବିଶେଷ ଭାବରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଓଲ୍ଡ ଟାଉନ୍ ମୂଳ ପଡ଼ିଆରେ ଅଛୁ ଏବଂ ଏଠାରେ ବିଜେପି ରାଜ୍ୟସଭାପତି ମନମୋହନ ସାମଲ ଅନେକ ଲୋକଙ୍କ ସହିତ ଯୋଗ ଦିବସରେ ଆଜି ଉପସ୍ଥିତ ଅଛନ୍ତି। ପୂର୍ବତନ ସଭାପତି ସମୀର ମହାନ୍ତି ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ଏଠାରେ ଯୋଗ ତ କରୁଛନ୍ତି, ତା ସହିତ ଯେଉଁମାନେ ପ୍ରଫେସନାଲି ପ୍ରତିଦିନ ଯୋଗ କରିଥାନ୍ତି ସେମାନେ ବର୍ତ୍ତମାନ ଷ୍ଟେଜ୍ ଉପରେ ଯୋଗ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ଆସନ ପ୍ରଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କୁ କହିବି, ସେ ଦେଖାଇବେ ଯେ କିପରି ଦେଖିପାରୁଥିବେ। ଅନେକ ଏମିତି କଷ୍ଟକର ଆସନ, ଯେଉଁ ଆସନ ଗୁଡ଼ିକ ଆପଣ ଯଦି ପ୍ରତିଦିନ କରିବେ, ପ୍ରାକ୍ଟିସ୍ କରିବେ, ତାହେଲେ ସମସ୍ତେ ଏହି ଆସନ ଗୁଡ଼ିକ କରିପାରିବେ ଏବଂ ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି ସେଗୁଡ଼ିକ ମଧ୍ୟ ଭଲ ହୋଇପାରିବ। ଦେଖିବେ ଜଟିଳ କଠିନ ଆସନ ସେଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି, ମୟୂରା ଆସନ, ସେମିତି ମଣ୍ଡୁକା ଆସନ, ବଜ୍ରାସନ, ଏମିତି ବିଭିନ୍ନ ପ୍ରକାର ଆସନ ରହିଛି, କାରଣ ଅନେକ ଆସନ ରହିଛି। ବର୍ତ୍ତମାନ ଦେଖୁଥିବେ ମୟୂରା ଆସନ ପ୍ରଦର୍ଶନ କରୁଛନ୍ତି ଯୋଗ ଗୁରୁ ଏବଂ ତାଙ୍କ ସହିତ ଅନ୍ୟ ଶିଷ୍ୟମାନେ ଅଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ସଭାପତି ଅଛନ୍ତି ତାଙ୍କ ପାଖରୁ। ଆଜ୍ଞା, ଆପଣ ବି ଏଠି ଯୋଗ ଦିବସରେ ଆଜି ଉପସ୍ଥିତ ରହିଲେ ଏବଂ ପ୍ରତିଦିନ ଯୋଗ ଆମ ପାଇଁ ଏବଂ ଶରୀର ପାଇଁ କେତେ ଉପକାରୀ ତାହା ତ ସମସ୍ତେ ଜାଣିଛନ୍ତି। ତେବେ ପ୍ରତି ବର୍ଷ ଆମେ ଏଇ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରୁଛନ୍ତି, ଆପଣ ବି ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ କେତେ କଠିନ ଯୋଗ କରୁଛନ୍ତି। ସମସ୍ତେ ରେଗୁଲାର କରିବା କାରଣରୁ ତାଙ୍କ ପ୍ରାକ୍ଟିସ୍ ମ୍ୟାକ୍ସିମମ୍ ପରଫେକ୍ଟ, ଯିଏ କରିବ ସେତେ ପରଫେକ୍ସନ୍ ଆସିବ, ଏବଂ ଯେଉଁମାନେ ନିୟମିତ କରୁଛନ୍ତି, ନିୟମିତ ରେଗୁଲାରଲି କରୁଛନ୍ତି ସେମାନେ ଆହୁରି, ଛୋଟ ପିଲାଙ୍କର ଫ୍ଲେକ୍ସିବିଲିଟି ଅଧିକା, ସେମାନେ ତ ଆହୁରି ଅଧିକ ପରଫେକ୍ସନ୍ରେ କରିପାରିବେ। ଆଉ ଯେଉଁମାନେ ନିରନ୍ତର କରୁଛନ୍ତି ସେମାନେ ଆହୁରି ପରଫେକ୍ସନ୍ ହେବ ନିଶ୍ଚିତ ଭାବରେ। ଏଇଟା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ପାଇଁ ଉପାଦାୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଯିଏ ଯିଏ ପରଫେକ୍ସନ୍ରେ ଗଲେ ଭଲ। ଧନ୍ୟବାଦ, ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ପ୍ରତିବର୍ଷ ଆପଣ ଏଇ ମୂଳ ପଡ଼ିଆରେ ଯୋଗ ଦିବସରେ ଅଂଶଗ୍ରହଣ କରୁଛନ୍ତି, ଯେବେଠୁ ପାଳନ ହେଲାଣି ଦେଖୁଥିବେ ଯେ ଅନେକ କଷ୍ଟ, ମାନେ କଷ୍ଟସାଧ୍ୟ ଯୋଗ ମଧ୍ୟ ଛୋଟ ପିଲାମାନେ କରୁଛନ୍ତି। ସମସ୍ତେ ଯଦି ଏମିତି ଯୋଗ କରିବେ, ଦୂରାରୋଗ୍ୟ ରୋଗ ବି ଭଲ ହୋଇପାରିବ, ସୁସ୍ଥ ରହିବ ଶରୀର। ଦେଖନ୍ତୁ, ଇଏ ଆନ୍ତର୍ଜାତୀୟ ଯୋଗ ଦିବସ ଯେବେଠୁ ଘୋଷଣା ହେଲାଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆକୁ ବିଶ୍ୱ ସ୍ତରରେ ଏ ଯୋଗର ପ୍ରଚାର ପ୍ରସାର କରିଛନ୍ତି। ଯୋଗ ହେଉଛି ଭାରତୀୟତା, ଜାତୀୟତା ଏବଂ ପ୍ରାଚୀନତାର ଏକ ସୁସ୍ଥ ଜୀବନ ପାଇଁ ଏକ ଉପାୟ। ଏ ଉପାୟକୁ ବିଶ୍ୱରେ ଆଜି ପ୍ରତିପାଦିତ କରିଛନ୍ତି, ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବିତ, ଗର୍ବର ଦିନ ଆଜି। ୟୁଏନ୍ରେ ମଧ୍ୟ ଆଜି 198 ଦେଶର ଜନସାଧାରଣଙ୍କ, ସାଧାରଣ ଲୋକଙ୍କ ସହିତ ମୋଦିଜୀ ଆଜି ଯୋଗ ଦିବସ ପାଳନ କରିବେ। ଯୋଗ ମାଧ୍ୟମରେ, ଯୋଗ ବର୍ତ୍ତମାନ ଭାରତବର୍ଷରେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ସବୁଦିନ ସବୁ ଜାଗାରେ ପ୍ରାୟତଃ ଯେଉଁ ଲୋକମାନଙ୍କର ପ୍ରାତଃ ଭ୍ରମଣ ଜାଗାରେ ଯୋଗ ହେଉଛି। ଆଉ ଏ ମୂଳା ପଡ଼ିଆର ଯେଉଁ ଏଠି ମଧ୍ୟ ଯେଉଁମାନେ ପ୍ରାତଃ ଭ୍ରମଣ କରିବା ପାଇଁ ଆସୁଥିଲେ ସେମାନେ ବର୍ତ୍ତମାନ ଯୋଗ, ପ୍ରାତଃ ଭ୍ରମଣ ପରେ ଯୋଗକୁ ଜୀବନର ଅଙ୍ଗ ଭାବରେ ନେଇସାରିଲେଣି। ଏ ପ୍ରାୟତଃ ଏକ ଆନ୍ଦୋଳନର ବି ଭାରତରେ ହେଲାଣି। ବର୍ତ୍ତମାନ ଯେଉଁ ଆଗାମୀ ପିଢ଼ି, ଏ ଯେଉଁ ଅମୃତ କାଳଖଣ୍ଡର ଯେଉଁ ପିଢ଼ି, ଇଏ ଯୋଗକୁ ନିଜ ଜୀବନର ଅଙ୍ଗ ଭାବରେ ଗ୍ରହଣ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସାହପ୍ରଦ। ବିଶେଷ ଧନ୍ୟବାଦ ଦେଉଛି ବାଲେଶ୍ୱର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ। ସେ ଏହି ସୁନ୍ଦର ଆୟୋଜନ କରିଛନ୍ତି। ରେଲୱେ ଆଉ ରେଲୱେ ତରଫରୁ, ରେଲୱେ ପରିବାର ତରଫରୁ ସମସ୍ତଙ୍କୁ ଆଉ ଥରେ ସର୍ଭେ ଭବନ୍ତୁ ସୁଖିନା, ସର୍ଭେ ସନ୍ତୁ ନିରାମୟା, ଏହି ପ୍ରାର୍ଥନା ସହିତ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଭିତରେ ବୁଡ଼ି ଯାଇଛି କେଉଁଠି ନା କେଉଁଠି, ଏ ବ୍ୟସ୍ତବହୁଳତା ଭିତରେ ଆମେ ରୋଗକୁ କିଣୁଛେ। ରୋଗକୁ ଭଲ କରିବା ପାଇଁ ଯୋଗ ଏକ ଅମୂଲ୍ୟ ସମ୍ପଦ, ତେଣୁ ଏ କଥାକୁ ହଜାର ହଜାର ବର୍ଷ ପୂର୍ବେ ଭାରତୀୟମାନେ ଆରମ୍ଭ କରିଥିଲେ ଏବଂ ତାକୁ ପରବର୍ତ୍ତୀ କାଳରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ରିନୁଆଲ କରିଛନ୍ତି। ଆଜି ସାରା ପୃଥିବୀକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଏବଂ ଖାଲି ଭୁବନେଶ୍ୱର କି ଓଡ଼ିଶା କି ଭାରତବର୍ଷ ନୁହଁ, ଯୋଗ ଦ୍ୱାରା ସାରା ପୃଥିବୀ ଏକ ଶ୍ରେଷ୍ଠ ପୃଥିବୀ ହୋଇପାରିବ।
ନିରୋଗ ପୃଥିବୀ ହେଇପାରିବ ଏବଂ ପ୍ରଫୁଲ୍ଲ ନିଜ ମନ ଭିତରେ ପ୍ରଫୁଲ୍ଲତା ଭରିଦେବ। ଆମେ ଆଲୋଚନା କରୁଥିଲୁ ନୀଳିମା ତ ବାବୁ ସିଂ ଥିଲେ ଏବଂ ମୁଁ ଆପଣଙ୍କୁ ପୁଣି ଥରେ ସେହି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେଉଁ ଛୋଟ ଛୋଟ ପିଲାମାନେ ଅନେକ ଜଟିଳ ଆସନ ଯେଗୁଡ଼ିକୁ ମାନେ ଯିଏ ଯାହାର ଅଭ୍ୟାସ ନଥିବ ସେମାନେ କରିପାରିବେନି, ସମ୍ପୂର୍ଣ୍ଣ ମତ୍ସ୍ୟାସନ, ଏମିତି ମୟୂରାସନ, ଏମିତି ବିଭିନ୍ନ ପ୍ରକାର ଆସନ ସେମାନେ କରିକି ପ୍ରଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଫ୍ଲେକ୍ସିବିଲିଟି, ଯାହାକି ଯୋଗର ସବୁଠୁ ପ୍ରମୁଖ ବିଷୟ ରହିଥାଏ ତାହା ଦେଖିପାରୁଥିବେ। ଏବଂ ଏହି ଆସନ ଯଦି ପ୍ରତିଦିନ କରିବେ ମୋଟାପା ବା ବର୍ତ୍ତମାନ ସମୟରେ ମୋଟାପା ଯେହେତୁ ଗୋଟେ ବଡ଼ ସମସ୍ୟା, ତାହା ଦୂର ହେବାଠୁ ଆରମ୍ଭ କରିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମିତି ବିଭିନ୍ନ ରୋଗ ସେଗୁଡ଼ିକ ମଧ୍ୟ ଭଲ ହୋଇପାରିବ। ଏବଂ ଏହି ପ୍ରତିଦିନ ଏହି ଅଭ୍ୟାସ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଜୀବନର ମୂଳ ମନ୍ତ୍ର ହୋଇପାରିବ ବୋଲି ମଧ୍ୟ ବିଶ୍ୱାସ ରହିଛି ନୀଳିମା। ନୌକାସନ।